ଆପଣଙ୍କର ପ୍ରୟାସ ଦେଶରେ ବିରଳ, ଗୋଟା ପୃଥିବୀ ବି ଆଜି ଆକର୍ଷିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୂପାନ୍ତରଣରେ। ଆପଣ ରୂପାନ୍ତରଣ ଦେଖିବେ, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଭିତ୍ତିଭୂମିର ବ୍ୟବସ୍ଥା ଆଉ ଶିଳ୍ପର ବିନିଯୋଗ। ଭାରତ ବର୍ଷ ଗୋଟେ ନୂଆ ଇତିହାସ ରଚନା କରିଯାଉଛି ଓଡ଼ିଶା ଜରିଆରେ। ଆଜି ଷ୍ଟିଲ୍ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କଥା କୁହନ୍ତୁ, ଆଉ ଓମେନ୍ ଇମ୍ପାୱାରମେଣ୍ଟ କଥା କୁହନ୍ତୁ, ଓଡ଼ିଶା ଗୋଟେ ନୂଆ ଇତିହାସ ରଚନା କରିବାକୁ ଯାଉଛି। ଜାତିସଂଘ ଦ୍ୱାରା ପ୍ରଶଂସିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ରୂପାନ୍ତରଣ। ଇଏ ହେଉଛି ପ୍ରକ୍ରିୟା, ପ୍ରକ୍ରିୟାରେ ଓଡ଼ିଶା ଏକ ନୂଆ ଓଡ଼ିଶା ଦେଖିବ, ଦେଶ ଓଡ଼ିଶାକୁ ଦେଖିବ, ବିକାଶର ପରିବର୍ତ୍ତନ ଧାରା କିପରି ହୋଇପାରେ।